କେନ୍ଦୁଝର ଜିଲ୍ଲା ବାମିବାରୀ ମଣ୍ଡଳର ପ୍ରଥମ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ଗଣେଶ୍ୱର ପାତ୍ରଙ୍କ ସଭାପତିତ୍ୱରେ ତିନିଧାରିଆ ଝାରେଶ୍ୱର ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ବିଧାୟକ ଦଳ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପିଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଥିବା ଯୋଗଦାନ ଦେଇଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ରୂପେ ଶ୍ରୀମନ୍ତ କୁମାର ତ୍ରିପାଠୀ ଯୋଗଦାନ ଦେଇଥିଲେ। ଜିଲ୍ଲା ଉପସଭାପତି ତଥା ବାମବାରୀ ମଣ୍ଡଳ ପ୍ରଭାରୀ ଅଗ୍ନିଚରଣ ମହାନ୍ତ, ବିଲେପେଦା ମଣ୍ଡଳ ସଭାପତି ଅଲେଖ କୁମାର ବାରି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସମ୍ବାରୀ ମୁଣ୍ଡା ଏବଂ ପ୍ରମିଳା ବାରି, ସୁଦାନ ଶେଖର ନାୟକ ସାଧାରଣ ସମ୍ପାଦକ ବିଲେପଦା, ଗୁଆଲି 27 ନମ୍ବର ଜୋନ୍ ସାଧାରଣ ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ରବୀନ୍ଦ୍ର ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଂଖ୍ୟାଲଘୁ ସଦସ୍ୟ ଏମ୍ଡି ମଝାଇର, ଓବିସି ମୋର୍ଚ୍ଚା ସଭାପତି କାହ୍ନୁଚରଣ ମହାନ୍ତ, ବାମେମାରୀ ମଣ୍ଡଳ ଉପସଭାପତି ମନୋଜ ବଳବନ୍ତ ରାୟ, ପଳସା ଗ୍ରାମ ପଞ୍ଚାୟତ ପ୍ରମୁଖ ସତ୍ୟବ୍ରତ ପ୍ରଧାନ, ବାବୁଲ ଓରାମ, ସୁଶାନ୍ତ ବାରିକ ତାଙ୍କ ସମେତ ଗୀତାରାଣୀ ବାରିକ ଏବଂ ବିଭିନ୍ନ ପଦପଦବୀରେ ଥିବା ସଭ୍ୟବୃନ୍ଦ ଆଜି ଉପସ୍ଥିତ ଥିଲେ। ମଣ୍ଡଳର ସାଧାରଣ ସମ୍ପାଦକ ରାଜେନ୍ଦ୍ର ମହାକୁଡ଼ ତଥା ଜିଲ୍ଲା ମିଡିଆ ସେଲ୍ର ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡ଼ିକୁ ବାଜିମା ଦେବା ପାଇଁ ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସହିତ ଏକ ଲଢୁଆ ଟିମ୍କୁ ଗଠନ କରାଯାଇଛି। ଏ ଅଞ୍ଚଳରେ ବିଜେପିର ଲୋକପ୍ରିୟତାକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରାଯିବ, ତା ସହିତ ସମସ୍ତ ପଦାଧିକାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। କେନ୍ଦ୍ରଝରରୁ କଳ୍ପତରୁ କର୍ମ ରିପୋର୍ଟ ଓଟିଏନ୍ ଟିଭି।